हेलो फ्रेंड्स, वेलकम टू जय स्टडी सेंटर। तो जो मैंने चैनल को नुआ आ लाइक शेयर और सब्सक्राइब करूँ, जेहेतु ड्यू टू इलेक्ट्रिक प्रॉब्लम लाइव बोर्ड सामने आसिक कैमरा फ्रंट कैमरा सामने क्लास करवा संभवपुर है, तेणुक विकल्प पंथार आज PDF माध्यम पढ़ेवाई चेष्टा करुँ। तो वीडियो रो आरंभ रो शेष पर्यंत देखंतु, बहुत गुड़े महत्वपूर्ण तथ्य मुझे जगह उपस्थापन करी, जोटा कि सारला साहित्य पृष्ठभूमि पर्यवेक्षित सारला साहित्य सृष्टि पर्व किपर है, सारला साहित्यर जो जो पृष्ठभूमि गुड़ाक रही, सारला साहित्य सृष्टि होवार पृष्ठभूमि जोटा कि राजनीतिक पृष्ठभूमि, सामाजिक पृष्ठभूमि, धार्मिक पृष्ठभूमि, सांस्कृतिक पृष्ठभूमि एवं आउ जो दुईटी रही था जोटा कि अर्थनैतिक एवं साहित्यिक पृष्ठभूमि, एको आम गोटे पर गोटे पर्यायक्रमे विस्तृत भाव आलोचना करवा। सारला साहित्य जो पृष्ठभूमि रही गोटे पर गोटे विस्तृत रूप से आलोचना करवा। तो प्रत्येक स्रष्टा जिते बार सृष्टि कर्म देखा पाइ, प्रत्येक स्रष्टार जिते बारे सृष्टिकर्म को अवलोकन करूँ, तो तांकर एक बलिष्ठ प्रेरणादायी पृष्ठभूमि रही आम देखा पाइं, जहाँ आधार कर स्रष्टा तार सृष्टिकर्म को संपादित करें। तो ये सूत्र में जब आम देखा आदिकवि सारला दास, अर्थात जो समय जोटा था पंचदश शताब्दी तत्कालीन जो राजनैतिक सामाजिक धार्मिक साहित्यिक सांस्कृतिक तथा अर्थनैतिक पृष्ठभूमि संपर्क दृष्टिपात देवा अत्यंत जरूरी अटे। तो से दृष्टिकोण आम आलोचना करवा जो सारला साहित्य सृष्टि पर्व जो रही, तो से सृष्टि पर्वर जो विभिन्न प्रकार जो पृष्ठभूमि रही आम गोटे पर गोटे आम आलोचना कर चल। तो से दृष्टिकोण प्रथम जोटा आलोचना विषय वस्तु रूपे आम नहींचु, जहाँ को आम देखु जोटा कि प्रथम जो आलोचनार विषय वस्तु, तो सेटा हूँ आम जो राजनैतिक पृष्ठभूमि, अर्थात जोटा कि आम देखु राजनैतिक पृष्ठभूमि को आम आलोचना करवा, जोटा कि आम देखा गोटे गोटे पर विस्तृत रूप से आलोचना करवा। तो राजनैतिक पृष्ठभूमि कौन कौन रही आम तार गोटे संक्षिप्त बरणी आगर नहीं जाटा कि राजनीतिर स्वरूप, तापर समकालीन ओडिशार राजनैतिक परिवेश कौन रही, तापर आम देखा से जगह जोटा रही तृतीयटा कपिलेन्द्र देवकर शासन दर्श, ता सहित चतुर्थ रे जोटा रही सारला साहित्यर समकालीन राजनीतिक चित्रर प्रतिफलन, तापर से सारला साहित्य समकालीन राजनीतिक चित्रर प्रतिफलन भितर कौन कौन रही आम टे देखिदेव, जोटा कि मंत्री सेनापति कटुआल डगर दूत राजा कर्तव्य प्रजापालन एवं आदर्श राजधर्म। तो ये सब को आम गोटे गोटे कर आलोचना करवा विस्तृत रूप से, जे कौन राजनीतिक पृष्ठभूमि कौन रही। तो से समय जो राजनीतिक पृष्ठभूमि को जदि आम देखा, तो से समय जो राजनीतिक पृष्ठभूमि रही कौन से सबू रही, तो फास्ट जोटा आम देखी जे राजनीतिक पृष्ठभूमि कथा, तो इतने जोटा रही राजनीतिर स्वरूप, राजनीतिर स्वरूप कौन, तो राजनीतिर अर्थ कौन व्यापक, जोटा कि राजनीति कहले आम कौन बुझे श्रेष्ठ नीति को ही बुझा जाए, जोटा कि श्रेष्ठ नीति जहाँ हूँ राजनीति। तो अन्य भाव में जब आम कह गीति मध्य जहाँ राजा व श्रेष्ठ ताच राजनीति, तो समकालीन बा प्राचीन काल रे जदि आम देखा जीवा पृथ्वीर प्रत्येक देश रे राजा मैंने शासन करूँ, से मैंने श्रेष्ठ नीति को अनुसरण करी राजा शासन करूँ आम देखा पाइं। तापर समय चक्र रे से सबुर परिवर्तन घटी, आधुनिक जुगरे पृथ्वीर प्राय प्रत्येक देश रे जोटा कि जनकल्याण कर्म संपादन को मुख्य राजनीतिक आभिमुख्य भाव ग्रहण करपर वर्तमान जेकोसी राष्ट्र नारीर प्रस्तुतिकालीन सेवाठारु आरंभ करी शिशु जन्म तार रक्षण बेक्षण शिक्षादान कर्म जोगाण अवसरकालीन सुविधा प्रभृति समस्त कर्म राजनीतिक परिसर अंतर्भुक्त बोली आम कहीपर। तो से दृष्टिकोण जदि आम देखा जोटा कि सारला दास समय
जो जोटा रही से राजनीतिक स्थिति तो से सांप्रतिक काल देखा राजनीति व्यक्ति जीवन सहित घनिष्ठ भाव में जड़ित से घरे बाहर गोष्ठी समाज रे देश रे विदेश रे सर्वत्र राजनीतिर प्रभाव अनुभूत होते मात्र यही जो राजनीतिर जो उद्भव किपरी है तार कौन सठिक बरणी मिले ना कि मात्र कहपे जे सभ्यतार प्राक काल आदिम मानव जितेबले समाज भितर गोष्ठी बंध जीवन जापन करी समय सामाजिक मनोवृत्तिर आवरण तले राजनीतिक चेतनार अंकुरोद्गम घटी आम देखा पाई तापर जोटा रही आम देखा कौन रही सालाकालीन ओडिशार राजनीतिक परिवेश कौन तो राजनीतिर स्वरूप आम जाना राजनीति कह तो सालाकालीन ओडिशार राजनीतिर परिवेश कौन तो से सालला दास समय होची पंचदश शताब्दी तो यही पंचदश शताब्दी ओडिशार इतिहास एक स्मरणीय कारण यही समय कौन होता ना ओडिशार जो सीमारेखा जोटा गंगा ठारू गोदावरी पर्यंत गंगा ठारू गोदावरी पर्यंत विस्तृत होता तो केवल से नुह संस्कृति साहित्य कला भास्कर्य राजनीति धर्म इत्यादि प्रत्येक क्षेत्र में ओडिशार उत्कर्षर चरम सीमा लंघन कर सारी तो यह जो सूर्यवंशी गजपति राजा मान शासन काल यही सूर्यवंशर प्रतिष्ठाता जो आम जाना जो सूर्यवंशर प्रतिष्ठाता कपिलेश्वर बा गजपति कपिलेन्द्र देव जोटा कि कपिलेन्द्र देव केवल दिग्विजयी वीर भाव नुहे धर्म साहित्य संस्कृतिर पृष्ठपोषकता रूपे विपुल ख्याति अर्जन करते तो यही महामहिम सम्राट राजत्व काल ओडिया भाषा और साहित्यर प्राण प्रतिष्ठाता सुद्रमुनि सालला दास आविर्भाव घटी जोटा कि आम देखी कपिलेन्द्र देव समय तापर आम आसीज कपिलेन्द्र देव शासनादर्श कपिलेन्द्र देव शासनादर्श कौन रही देखा कपिलेन्द्र देव विषय आम जाना सालला दास कालीन ओडिशार राजनीतिक परिवेश अर्थात कपिलेन्द्र देव समय सीमार ही सालला दास आविर्भाव घटी आम देखा पाइला तापर जोटा रही नेक्स्ट जोटा रही कपिलेन्द्र देव शासन दर्श या आलोचना करवा जोटे कि कपिलेन्द्र देव केवल जड़े दिग्विजयी वीर नथिले से थिले जड़े प्रजात प्रजावत्सल राजा तथा राष्ट्र नीति निपुण आदर्श शासक तापर तांकर जो साम्राज्य को महाराज्य बोली कहा जाता एवं ताहा मुख्यतः उत्तर और दक्षिण दुईटी मंडरे विभक्त होता तो केते गुड़े ग्राम को नहीं गठित विश्व बा खंडर समष्टि जोटा रही दंडपाट एवं दंडपाट सम्मिश्रण राज्य गठन कर तो प्रथम जोटा रही आम कतोटी ग्राम्य को नहीं ग्राम्य पर आसी जगह को जोटा कि विश्व एवं विश्व पर आसी जोटा कि दंड पाट एवं दंड पाट पर आसी राज्य तो यहीपरी भाव से कपिलेन्द्र देव समय राज्य गठन होता तो प्रति राज्यर शासन दायित्व जड़े गवर्नर निजुक्त होते राज्यर प्रत्येक राज्यर शासन भाव गोटे गवर्नर जोटे निजुक्त पाथ्वा कथा आम देखा पाई तो एवं ताकु राजा भाव अभिहित कर तो दंडपात्र दायित्व रोते अध्यक्ष प्रति अध्यक्षक दंड परीक्षा वैश्य बा खंडर अधिपति को खंडाधिपति कहुलाप ग्रामर मुखिया भोई बा प्रधान नाम परिचित थी तो निजे गजपति थे जोटा महाराजाधीरा तथा शासन सार्वभौम अधिकारी तो से बेले कौन होता ना उत्तर मंडल में विभिन्न राज्य और दंडपात गुड़िकला जोटा गंजाम जोटापुर पुरी कटक ढेंकानाल बालेश्वर एवं जोटा मेदिनीपुर रही तो अन्य दिगरे जदि आम देखा दक्षिण मंडल में विभिन्न राज्य गुड़िकला जोटा कि राजमहेन्द्री तापर कोंडाबिडू
ତାପରେ ଉଦୟଗିରି, ତାପରେ ପେନାର, ଏସବୁ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇଥିଲା। ତ ଏସବୁ ଭିତରେ ଆମେ ଯଦି ଦେଖିବା ତ ବେସାମରିକ କର୍ମକର୍ତ୍ତାଙ୍କ ପଦବୀମାନଙ୍କ ମଧ୍ୟରେ ଯେଉଁ ପ୍ରଧାନ ଥିଲେ ମନ୍ତ୍ରୀ, ତାପରେ ଅମାତ୍ୟ ମହାପାତ୍ର, ତାପରେ ବୁଢ଼ାଲେଙ୍କା, ମୁଦ୍ରା ହସ୍ତ୍ର, କରଣ ପ୍ରଭୃତି ବ୍ୟକ୍ତିଙ୍କର ନିଯୁକ୍ତି ସେ ଜାଗାରେ ରହୁଥିଲା। ତ ଅନ୍ୟପକ୍ଷରେ ଯଦି ଆମେ ସାମରିକ ପଦବୀମାନଙ୍କର ମଧ୍ୟରେ ଯଦି ଦେଖିବା, ଯେଉଁଟାକି ସାମରିକ ପଦବୀ ଯେଉଁଟା ରହିଥିଲା, ତ କପିଳେନ୍ଦ୍ର ଦେବଙ୍କ ଶାସନକାଳ ଦର୍ଶରେ ଯଦି ଆମେ ଦେଖୁଛୁ ଯେଉଁଟାକି, ତ ସେଇ ଭିତରେ ଯେଉଁଟା ସାମରିକ ପଦବୀମାନଙ୍କ ମଧ୍ୟରେ ଯେଉଁଟା ଥିଲା ମହାସେନାପତି, ସବି ବିଗ୍ରହୀ, ସେନା ନିରକ୍ତ, ମାଝି, ବାହିନୀପତି, ପାରଲ ଖେଦ, ତାପରେ ଇତିକାର, ଏସବୁ ଅନେକ ବ୍ୟକ୍ତିଙ୍କର ସେ ଜାଗାରେ ନିଯୁକ୍ତ ହୋଇଥିବା ଆମେ ଦେଖିବାକୁ ପାଇଥିଲା। ତ ଏହିପରି ଭାବରେ କପିଳେନ୍ଦ୍ର ଦେବଙ୍କର ସମୟରେ ବିଭିନ୍ନ ପ୍ରକାର ସାହିତ୍ୟିକ ସୃଷ୍ଟି ପର୍ବ ହୋଇଥିଲା ଏବଂ ସେହି ସମୟରେ ଶାରଳା ଦାସ ଏକମାତ୍ର କବି ରୂପେ ସେ ଜାଗାରେ ଉଭା ହୋଇଥିଲେ ଏବଂ ସେ ଯେ କପିଳେନ୍ଦ୍ର ଦେବଙ୍କର ଶାସନକାଳ ମଧ୍ୟରେ ଶାରଳା ଦାସଙ୍କର ସାହିତ୍ୟ ସୃଜନୀ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ଗୋଟେ ସମୃଦ୍ଧ କରିପାରିଥିଲା। ତାପରେ ନେକ୍ସଟ ଯେଉଁଟା ରହୁଛି ଆମେ ଯେଉଁଟା ଶାରଳା ସାହିତ୍ୟରେ ସମକାଳୀନ ରାଜନୈତିକ ଚିତ୍ରର ପ୍ରତିଫଳନ, ତତ୍କାଳୀନ ସମୟରେ ଯେଉଁ ଶାରଳା ସାହିତ୍ୟରେ ସମକାଳୀନ ରାଜନୈତିକ ଚିତ୍ରର ପ୍ରତିଫଳନ କିପରି ଘଟିଥିଲା ସେ ବିଷୟରେ ଆମେ ଆଲୋଚନା କରିବା। ତ ସେ ଭିତରେ ଆମେ କ'ଣ କ'ଣ ସେହି ସମୟରେ ଆମେ ଦେଖିବାକୁ ପାଇଥାଉ, ତ ମନ୍ତ୍ରୀଙ୍କର ରହିଛନ୍ତି, ତାପରେ ସେନାପତି, କଟୁଆଲା ଡଗର ଦୂତ, ରାଜାଙ୍କର କର୍ତ୍ତବ୍ୟ ପ୍ରଜାପାଳନ, ତାପରେ ଆଦର୍ଶ ରାଜଧର୍ମ। ତ ଏହି ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତ ଫାର୍ଷ୍ଟ ଯେଉଁଟା ରହୁଥିଲା ଯେ ଶାରଳା ସାହିତ୍ୟରେ ସମକାଳୀନ ରାଜନୈତିକ ଚିତ୍ରର ଯେଉଁ ପ୍ରତିଫଳନ କିପରି ଘଟିଛି ସେଇଟାକୁ ଯଦି ଦେଖିବା, ଶାରଳା ସାହିତ୍ୟ ଅଧ୍ୟୟନରୁ ଆମେ ଜାଣିପାରୁଛୁ ଯେ ସେହି ସମୟରେ କ'ଣ ଥିଲା ନା ରାଜ୍ୟ ଶାସନର ମୁଖ୍ୟ ଥିଲେ କ'ଣ ରାଜା, ରାଜା ଥିଲେ ରାଜ୍ୟ ଶାସନର ମୁଖ୍ୟ। ତାପରେ ପ୍ରତ୍ୟେକ ରାଜା ରାଜସିଂହାସନରେ ଅଧିଷ୍ଠିତ ହେବା ପୂର୍ବରୁ ସେମାନଙ୍କର ଅଭିଷେକ ଉତ୍ସବ ହେଉଥିଲା ଯେଉଁଟାକି ରାଜ୍ୟ ଅଭିଷେକ କୁହାଯାଉଥିଲା। ଏଥିପାଇଁ ଯେଉଁଟାକି ଶୁଭ ମାସ, ଶୁଭ ତିଥି, ବାର, ନକ୍ଷତ୍ର, ଯୋଗ, କରଣ, ପ୍ରକରଣ ଆଦି ନିର୍ଣ୍ଣୟ କରାଯାଉଥିଲା। ବନ୍ଧୁ ରାଜନ୍ୟ ମଣ୍ଡଳୀଙ୍କ ସମେତ ବିଶିଷ୍ଟ ମୁନି ଋଷି, ବ୍ରାହ୍ମଣ ଓ ପୁରୋହିତକୁ ନିମନ୍ତ୍ରଣ କରାଯାଇ ସମସ୍ତଙ୍କ ଉପସ୍ଥିତିରେ ଯେଉଁଟାରେ ଅଭିଷେକ ଉତ୍ସବ ପାଳନ କରାଯାଉଥିଲା। ତ ଏହି ଅଭିଷେକ ଉତ୍ସବ ଦିନ ରାଜାପ୍ରସାଦର ଦ୍ୱାର ଦେବାରେ ଶ୍ୱେତବର୍ଣ୍ଣ, ତାପରେ ରମ୍ବାତରୁ ଓ ପୂର୍ଣ୍ଣ ସୁବର୍ଣ୍ଣ କଳସ ସ୍ଥାପନ କରାଯାଇ ରାଜା ସିଂହାସନ ରତ୍ନ ବୈଦୁର୍ଯ୍ୟରେ ମଣ୍ଡିତ ହେଉଥିଲା। ତାପରେ ମୁନି ଋଷିମାନେ ଶିଷ୍ୟବୃନ୍ଦଙ୍କ ସହିତ କଇ କୈଫିନି ପିନ୍ଧି ସର୍ବାଙ୍ଗ ଭସ୍ମ ଲେପନ କରି ଦଣ୍ଡ କମଣ୍ଡଲରୁ ହସ୍ତରେ ରାଜସିଂହାସନ ପାଖରେ ଉପସ୍ଥିତ ରହୁଥିଲେ। ତାପରେ ସମ୍ପୃକ୍ତ ରାଜପୁତ୍ର ବିଭିନ୍ନ ତୀର୍ଥରୁ ଆସିଥିବା ପବିତ୍ର ଜଳରେ ଶୁଦ୍ଧ ସ୍ନାନ କରି ଶ୍ୱେତବସ୍ତ୍ର ପରିଧାନ ପୂର୍ବକ, ହଳଦିଆ ଓ ଉତ୍ତରୀୟ ଧାରଣ ପୂର୍ବକ, କପାଳ ଦେଶରେ ଚନ୍ଦନଟିକା, ଗଲାରେ ଶ୍ୱେତପୁଷ୍ପର ମାଲ୍ୟ, ସ୍କନ୍ଧରେ ପଇତା ଏବଂ କର୍ଣ୍ଣରେ କୁଣ୍ଡଲ ଲଗାଇ ବିଶିଷ୍ଟ ବ୍ୟକ୍ତି ଓ ବୈଦିକ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ତାଙ୍କର ଅଭିଷେକ କାର୍ଯ୍ୟ ଆରମ୍ଭ କରାଯାଉଥିଲା। ତ ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ତାଙ୍କର ଉତ୍ସବ ପାଳନ କରାଯାଉଥିବା ଆମେ ଦେଖିବାକୁ ପାଇଥିଲା ଯେଉଁଥିରେ କି ଦେଖୁଥିଲା। ତ ଏଇ ଜାଗାରେ ତାଙ୍କର ଯେଉଁ ଶାସନ କାର୍ଯ୍ୟ ଯେଉଁମାନେ ପରିଚାଳନା କରୁଥିଲେ ସେମାନଙ୍କ ଭିତରେ ଆମେ ଦେଖୁଥିଲା ମନ୍ତ୍ରୀ ତାଙ୍କର ରାଜାଙ୍କର ଯେଉଁ ଶାସନ କାର୍ଯ୍ୟ ପରିଚାଳନା କରିବେ, ତାଙ୍କର ଶାସନ କାର୍ଯ୍ୟ ପରିଚାଳନା ନିମନ୍ତେ ମନ୍ତ୍ରୀଙ୍କର ସ୍ଥାନ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ସେଥିପାଇଁ ସୁଦକ୍ଷ ବ୍ୟକ୍ତି ହିଁ ମନ୍ତ୍ରୀ ପଦ ପ୍ରଦାନ କରାଯାଉଥିଲେ। ସୁକ୍ତ ନୀତି ଅନୁଯାୟୀ ମନ୍ତ୍ରୀ ହେଉଛନ୍ତି ରାଇଜ ସପ୍ତାଙ୍ଗ ମଧ୍ୟରେ ଏକତମ। ତାପରେ ପଞ୍ଚଦଶ ଶତାବ୍ଦୀର ତତ୍କାଳୀନ ନରପତିମାନେ ଉପଯୁକ୍ତ ଯୋଗ୍ୟତାକୁ ବିଚାର କରି ମନ୍ତ୍ରୀ ନିଯୁକ୍ତ କରୁଥିଲେ, ଶାସନ କାର୍ଯ୍ୟରେ ସେମାନଙ୍କର ପରାମର୍ଶ ଗ୍ରହଣ କରୁଥିଲେ। ତାପରେ ସେଥିପାଇଁ ଶାରଳା ମହାଭାରତରେ ଯେଉଁ ଶାନ୍ତି ପର୍ବ ରହିଛି ଯେଉଁଟାକି ଭୀଷ୍ମ ଯୁଧିଷ୍ଠିରଙ୍କୁ ଉପଦେଶ ଦେବା ପ୍ରସଙ୍ଗରେ ଉଲ୍ଲେଖ ଅଛି ଯେ ସୁଚତୁର ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ପଦ ପ୍ରଦାନ କରିବା ଉଚିତ ଏବଂ ତାଙ୍କରି ପରାମର୍ଶ ଅନୁଯାୟୀ ଯେଉଁ ସମସ୍ତ କାର୍ଯ୍ୟ କରିବା ବିଧେୟ, କେବଳ ମନ୍ତ୍ରୀ କାହିଁକି ପ୍ରତ୍ୟେକ ରାଜକର୍ମରେ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ସେ ଯୁଗର ନୀତି ଥିଲା। ତ ସେଥିପାଇଁ ସ୍ୱର୍ଗାରୋହଣ ପର୍ବରେ ଯୁଧିଷ୍ଠିର ପରୀକ୍ଷିତଙ୍କୁ ଉପଦେଶ ପ୍ରଦାନ କରି କହିଥିଲେ ଯେଉଁଟାକି ସୁଜନମାନଙ୍କୁ ଦେଖିଲେ
ତୁ ସେମାନଙ୍କୁ ରାଜକର୍ମରେ ନିଯୁକ୍ତ ଦେବୁ। ଏହି ପ୍ରକାର ଭାବରେ ଯେଉଁ ମନ୍ତ୍ରୀଙ୍କ କଥା ଆମେ ଦେଖିବାକୁ ପାଇଥିଲେ, ତାପରେ ସେନାପତି ଯେଉଁ ରହୁଛନ୍ତି ତ ରାଜ୍ୟ ରକ୍ଷା ନିମନ୍ତେ ସେନାପତିମାନଙ୍କୁ ନିଯୁକ୍ତ କରାଯାଉଥିଲା। ସେ କାଳରେ କ'ଣ ଥିଲା ନା, ସେନାପତି ନିଯୁକ୍ତି ଓ କର୍ମ କାର୍ଯ୍ୟ ସମ୍ବନ୍ଧରେ କେତେକ ମହତ୍ତ୍ୱପୂର୍ଣ୍ଣ ନୀତି ଥିଲା, ଯେଉଁଟାକି ସର୍ବୋଚ୍ଚ କର୍ତ୍ତା ରାଜା ସେନାପତିକୁ ନିଯୁକ୍ତ ଦେଉଥିଲେ, ମଧ୍ୟ ମନ୍ତ୍ରୀଙ୍କ ପରାମର୍ଶ ବା ଜ୍ଞାତସାରରେ ନିଯୁକ୍ତି ଦେବା ବିଧି ରହିଥିଲା। ତାପରେ ଆମେ ଆସୁଛୁ କଟୁଆଲ ବା ଡଗର ଦୂତ ଯେଉଁଟା ରହିଛି। ସେ କାଳରେ କ'ଣ ଥିଲା ନା, ରାଜ୍ୟରେ ଶାନ୍ତି ଶୃଙ୍ଖଳା ସ୍ଥାପନ ପାଇଁ କଟୁଆଲମାନଙ୍କୁ ନିଯୁକ୍ତି କରାଯାଉଥିଲା। ସେମାନେ କ'ଣ ଥିଲେ ନା, ସବୁ ସମୟରେ ଜାଗ୍ରତ ରହି ଅତି ବିଶ୍ୱସ୍ତ ରୂପେ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାପରେ ନେକ୍ସଟ ରହୁଛି ରାଜାଙ୍କର କର୍ତ୍ତବ୍ୟ, ଯେଉଁଟାକି ପ୍ରଜାପାଳନ। ତ ଭାରତୀୟ ରାଜନୈତିକ ପରମ୍ପରାରେ ଯଦି ଆମେ ଦେଖିବା, ରାଜାର ପ୍ରଧାନ ତଥା ପ୍ରଥମ କର୍ତ୍ତବ୍ୟ ଥିଲା ପ୍ରଜାନୁରଞ୍ଜନ ବା ପ୍ରଜାପାଳନ। ରାଜ୍ୟ ଲାଲସାଠାରୁ ଦୂରରେ ରହି ପ୍ରଜାମାନଙ୍କର ହିତ ସାଧନ କରିବା ବା ରାଜାର ପରମ ଧର୍ମ ଯେଉଁଟାକି ରହିଥିଲା। ତ ରାଜାଙ୍କର ପରମ କର୍ତ୍ତବ୍ୟ ଯେଉଁଟାକି ସୂକ୍ତ ନୀତିରେ ବର୍ଣ୍ଣନା କରାଯାଇଛି, ଯେ ପ୍ରଜା ପାଳନ ଓ ଦୁଷ୍ଟ ଦମନ ହେଉଛି ରାଜାର ପରମ ଧର୍ମ। ତ ଏଇ ଦୁଇଟି ଧର୍ମକୁ ଛାଡ଼ି ରାଜା ରହିପାରନ୍ତି ନାହିଁ। ତ ସାରଲା ସାହିତ୍ୟ ଅଧ୍ୟୟନରୁ ଜଣାଯାଇଛି, ତ ସେହି କାଳରେ କ'ଣ ଥିଲା ନା, ଶାସନତନ୍ତ୍ରର ମୂଳ ଧର୍ମ ଥିଲା ପ୍ରଜାପାଳନ। ସାରଲା ମହାଭାରତର ବିଭିନ୍ନ ବର୍ଣ୍ଣନାରୁ ଏହା ସୂଚନା ମଧ୍ୟ ମିଳିଥିବା ଆମେ ଦେଖିବାକୁ ପାଇଛୁ, ଯେଉଁଠାରେ ସ୍ୱର୍ଗାରୋହଣ ପର୍ବରେ ଯୁଧିଷ୍ଠିର ଉପଦେଶ ପ୍ରସଙ୍ଗରେ ଉଲ୍ଲେଖ ଅଛି ଯେ ପ୍ରଜା ପାଳନ କଲେ ରାଜାର ଆୟୁଷ ବୃଦ୍ଧି ଘଟିଥାଏ, ଇନ୍ଦ୍ର ରାଜା ଉପଯୁକ୍ତ ସମୟରେ ବୃଷ୍ଟି କରିଥାନ୍ତି, ରାଜକୋଷ ସବୁ ସମୟରେ ପରିପୂର୍ଣ୍ଣ ରହିଥାଏ। ଆଶ୍ରମିକ ପର୍ବରେ ଦୁଷ୍ଟ ରାଷ୍ଟ୍ରଙ୍କର ଯେଉଁ ଉପଦେଶ ପ୍ରସଙ୍ଗରେ ଉଲ୍ଲେଖ ଅଛି ଯେ ଯେଉଁ ରାଜା ସମସ୍ତ ପ୍ରକାରର କଷ୍ଟ ସହି ନିଜର ପ୍ରଜାମାନଙ୍କୁ ଉତ୍ତମ ରୂପେ ପାଳନ କରେ ସେହି ରାଜା ଧନ୍ୟ ଅଟେ ବୋଲି କୁହାଯାଇଥିଲା। ତାପରେ ଆଦର୍ଶ ରାଜଧର୍ମ, ତ କ'ଣ ଥିଲା ନା, କେବଳ ପ୍ରଜାପାଳନ କାହିଁକି, ସାମଗ୍ରିକ ଭାବରେ ଯଦି ଜଣେ ରାଜା କର୍ତ୍ତବ୍ୟ କ'ଣ ହେବା ଉଚିତ ବା କ'ଣ ନ ହେବା ଉଚିତ ତା'ର ବିସ୍ତୃତ ବର୍ଣ୍ଣନା ସାରଲା ଦାସଙ୍କ ମହାଭାରତରେ ଦେଖିବାକୁ ମିଳେ। ଏଗୁଡ଼ିକ ସେ କାଳରେ ଆଦର୍ଶ ରାଜଧର୍ମ ବା ଜଣେ ଆଦର୍ଶ ରାଜାର କର୍ତ୍ତବ୍ୟ ବୋଲି କୁହାଯାଇପାରେ। ଧର୍ମ ମାର୍ଗରେ ପ୍ରଜାପାଳନ କରିବା ଥିଲା ସେ କାଳର ରାଜଧର୍ମର ଶ୍ରେଷ୍ଠ ଉପାଦାନ। ଉତ୍ତମ ପ୍ରଜାପାଳନକାରୀ ହେବା ସକାଶେ ରାଜା ପ୍ରତାପଶାଳୀ ହେବା ସଙ୍ଗେ ସଙ୍ଗେ ଶାନ୍ତ ଧୀର ସୁଜ୍ଞ ବିବେକୀ ହେବା ଆବଶ୍ୟକ ବିବେଚିତ ହେଉଥିଲା। କାରଣ ରାଜା ଯଦି କ୍ରୋଧୀ ହେବା ଦ୍ୱାରା ପ୍ରଜାମାନଙ୍କର ଏବଂ ରାଜ୍ୟର ଅନିଷ୍ଟ ଘଟେ ବୋଲି ବଦ୍ଧମୂଳ ଧାରଣା ରହିଥିଲା। ତ ଏହି ଦୃଷ୍ଟିକୋଣରୁ ରାଜାର ଯେଉଁ କର୍ତ୍ତବ୍ୟ ଆଦର୍ଶ ରାଜଧର୍ମ ପାଳନ କରିବା ତାକୁ ଆମେ ଦେଖିଲା। ତାପରେ ଆମେ ପରବର୍ତ୍ତୀ ଯେଉଁଟାକି ଆସୁଛି ତା'ର ସାମାଜିକ ପୃଷ୍ଠଭୂମି କ'ଣ ରହିଛି ତାକୁ ଆମେ ଆଲୋଚନା କରିବା। ସାମାଜିକ ପୃଷ୍ଠଭୂମି, ତ ସାମାଜିକ ପୃଷ୍ଠଭୂମିରେ ଆମେ କ'ଣ କ'ଣ ଦେଖିବାକୁ ପାଇଥାଉ, ଆମେ ତା'ର ଗୋଟେ ଜଷ୍ଟ ହିନ୍ସ ମୁଁ ଏ ଜାଗାରେ ଦେବି, ଯେଉଁଟାକି ବର୍ଣ୍ଣାଶ୍ରମ ଯେଉଁଟା ରହିଛି, ଯେଉଁ ଚତୁର୍ଯ୍ୟ ବର୍ଣ୍ଣ ବ୍ୟବସ୍ଥା ଯେଉଁଟା ଥିଲା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସେଇଟା ଥିଲା। ତାପରେ ବାଲ୍ୟ ବିବାହ ପ୍ରଥା ରହୁଥିଲା, ବାଲ୍ୟ ବିବାହ ପ୍ରଥା ଆମେ ଦେଖିବାକୁ ପାଇଥିଲା। ତାପରେ ଶୃଙ୍ଖଳିତ ପାରିବାରିକ ଜୀବନଧାରା, ତାପରେ ସପତ୍ନୀ ସୁଲଭ ହିଂସା ଓ କଲହର ଚିତ୍ର, ଏକ ପତ୍ନୀ ବ୍ରତ ଆଚରିତ ଶୁଦ୍ଧ ଦାମ୍ପତ୍ୟ ଜୀବନ, ସ୍ୱରାଚାର ଓ ଉଲଗ୍ନ ବ୍ୟଭିଚାରର ଚିତ୍ର, ତାପରେ ଲୋକବିଶ୍ୱାସ ହାଡ଼ବୃକ୍ଷ ବିବାହ ଯେଉଁଟା ରହିଥିଲା, ତାପରେ ଚାଟଶାଲୀ ଶିକ୍ଷା ପଦ୍ଧତି, ତାପରେ ବାରବ୍ରତ ଓ ଉପବାସ ପାଳନ ପ୍ରଥା। ତ ଏହିସବୁକୁ ଆମେ ବିସ୍ତୃତ ରୂପରେ ଆଲୋଚନା କରିବା, ଆଲୋଚନାର ପରିସରକୁ ଆଣିଛୁ ଯେହେତୁ, ଦେଖିବା ଯେ କ'ଣ କ'ଣ ଏସବୁ ଭିତରେ ରହିଛି। ତ ଫାଷ୍ଟ ଯେଉଁଟା ଆମେ ରହୁଥିଲା ବର୍ଣ୍ଣାଶ୍ରମ ବିଷୟରେ ଆମେ ଦେଖିବା, ତ ଯଦି ଆମେ ଦେଖିବା ପଞ୍ଚଦଶ ଶତାବ୍ଦୀ ଯେଉଁ ସାମାଜିକ ପୃଷ୍ଠଭୂମି ସାରଲା ଦାସଙ୍କର ଗ୍ରନ୍ଥଗୁଡ଼ିକରେ ତାତ୍ପର୍ଯ୍ୟ ବୁଝିବାକୁ ହେଲେ ଆମକୁ କ'ଣ ଜାଣିବା ଅଛି ନା, ତତ୍କାଳୀନ ସମସାମୟିକ କଳାଖଣ୍ଡକୁ ପ୍ରଥମେ ଅନୁଶୀଳନ କରିବା ଉଚିତ। ତ ସେହି ଦୃଷ୍ଟିକୋଣରୁ ଆମେ ସେହି ସମୟର ଯେଉଁ ବିଭିନ୍ନ ଚିତ୍ର ରହିଛି ତାକୁ ଆଲୋଚନାକୁ ଆଣିବା।
प्रथम जोटा रही वर्णाश्रम। वर्णाश्रम कौन जो चारोटी वर्ण व्यवस्था से समय रही थी आम देखा पाई तो प्राचीन इतिहास जोटा आम जानवाक पाई प्रथम जोटा कि ब्राह्मण धर्म कथा मुझे जगह उपस्थापन करुच्ची प्रथम जोटा कि तो जो प्राचीन इतिहास जना जाएसी तो आम देखा पाई जो गुप्त सम्राट मैंने थे ब्राह्मणी धर्म प्रधान पृष्ठपोषक जो मैंने गुप्त सम्राट थे तापर से पृष्ठपोषकतार ब्राह्मण धर्म अभ्युदय घटी आम देखा पाई जोटा कि गुप्त सम्राट समय परवर्त समय जी आम देखा ओडिशा जोटा कि माठर शैलोद्भव सोम और भौमकर प्रभृति राजवंश एवं सेमानकर सामंत गोष्ठी गुप्त मानकर धर्मनीति को अनुसरण कर ब्राह्मण धर्म पृष्ठपोषकता करते तो तापरवर्त काल जी आम देखा गंगा वंश सूर्यवंशर राजागण शासन काल ब्राह्मण मान समाज उच्चासीन अधिकारी तथा जोटा कि देवता तुल्य जाति रूपे भूमिदान ग्रामदी दान कर तो से बेल काल जदि आम देखा वर्णाश्रम धर्म अनुसार समाज में चारोटी वर्ण व जातिर प्रचलन थिला जोटा कि ब्राह्मण क्षत्रिय वैश्य एवं शूद्र तो यहपरी व्यक्तिगत जीवनचर्या जोटा कि ब्रह्मचर्या गृहस्थ्य बानप्रस्थ और जतिव्रत आदि पर्यायर विभक्त थिला आम देखा पाई तो जो वर्णाश्रम धर्म अनुसार राजा साधारण प्रजा पर्यंत समस्ते ब्राह्मण मान देवतुल्य ज्ञान करुले ब्राह्मण सबुठे श्रेष्ठ बोली से जगह कहुला कारण से मुख्य दायित्व था जी कौन ना वैदिक धर्म और संस्कृतिर सुरक्षा प्रदान करवापर आदर्श जीवन जापन से करुले प्रशासन क्षेत्र में ब्राह्मण मैंने प्रवेश कर निजर दक्षता प्रमाणित करते तो तार जदि आम उदाहरण जब देखा जोटा कि सोमवंशी राजा महाभाव गुप्त कर जो प्रथम जन्मेजय तिलक नामक जड़े मंत्री थे जोटा थे प्रशासन जहाँकि प्रशासन क्षेत्र में बेस सुख्याति आम देखा पाई तापर गंगा सम्राट चोड़गंगा जोटा कि श्रीकुर्मकर एक अभिलेख रु जना जासी जोटा कि देवता पितृपुरुष और ब्राह्मण मान संतोष विधान अनेक अर्थ भूमि और ग्रामादी दान कर तापर से समय केतेक ब्राह्मण जोटा कि समाज रे वैदिक साहित्यर अध्ययन और अध्यापना व्यतीत जोटा कि पुरोहित कार्य कर जीविका निर्वाह करते आतेक ब्राह्मण मंदिर रे केवल पूजक भाव निजुक्त होते तो सब मोटामोटी भाव में जब देखा तो से समय ब्राह्मण मान अखंडता थी आम देखा पाई समाज में शिक्षादान कार्य से सर्वमाना आचार्य गुरु भाव ग्रहण कर जहाँ प्रमाण सल्ला महाभारत आम बलिष्ठ रूप में देखा पाई जोटा कि धृतराष्ट्र एवं पंडुं शिक्षादाता थे जोटा कि लोकेश्वर गुरु जे कि धृतराष्ट्र एवं पांडु राजा शिक्षादाता श्रीकृष्ण एवं बलराम को शिक्षा गुरु थे शांतिपनी कौरव एवं पांडव मान जो विद्यागुरु थे जे कि काशीपति एवं समस्ते ब्राह्मण कुलर थी आम देखा पाई तो ब्राह्मण धर्म विषय आम जानापर नेक्स्ट जोटा रोच क्षत्रिय धर्म कौन ना से ही समय आम गोटे गुरुत्वपूर्ण भूमिका ग्रहण करुले तो देशर शासन और सुरक्षा से मानी संपूर्ण भाव न्यस्त थी आम देखा पाई तो ओडिशा रे ब्राह्मण धर्म प्रतिष्ठा काल प्रशासनिक क्षेत्र में विभिन्न आदिवासी संप्रदायर दलपति मैंने अवस्थापित होती पर ब्राह्मण मैंने आर्य संस्कृतिर दीक्षित कर क्षत्रिय वर्ण से ग्रहण करते तो गंगा मान अधीन केतेक क्षत्रिय राजवंश भी थे जोटा कि सूर्यवंशी नरपति गण थे क्षत्रिय वंशज तापर देश रक्षा कार्य निजुक्त थी क्षत्रिय मैंने युद्ध विद्यार सुरक्षा लाभ विषय जोटा कि सल्ला महाभारत बा सल्ला दास राजपुत्र मान शिक्षा प्रसंग में उपस्थापन कर जोटा कि क्षत्रिय मान कथा तापर जो तृतीयटी जोटा वैश्य तो से समय कौन थी ना वैश्य मान मुख्य कर्म थी वाणिज्य कृषि और पशुपालन करवाटा तो वाणिज्य सहित संप्रत बणिक पुत्र कहला तो ये व्यवसाय और वाणिज्य द्वारा देश को समृद्ध करुवा
ସାଙ୍ଗେ ସାଙ୍ଗେ ରାଜା ଏବଂ ସାମନ୍ତମାନଙ୍କ ଠାରୁ ସେମାନେ ଯଥେଷ୍ଟ ସାହାଯ୍ୟ ଲାଭ କରୁଥିଲେ। ତାପରେ କଳିଙ୍ଗର ଗଙ୍ଗବଂଶୀ ରାଜା ଯଦି ଆମେ ଦେଖିବା ମଧୁକା ମାର୍ବନଙ୍କର ଯେଉଁ ଟିକାକୋଲ ତାମ୍ରଶାସନରେ ଯଦି ଆମେ ଦେଖିବା ବୈଶ୍ୟକୁଲ ବଂଶର ଶ୍ରୀ ଏରମା ନାୟକକୁ ତିନୋଟି ଗ୍ରାମଦାନ କରାଯାଇଥିବାର ଉଲ୍ଲେଖ ମଧ୍ୟ ରହିଛି। ତାପରେ ସାଲା ଦାସଙ୍କର ଯେଉଁ ମହାଭାରତ ରହିଛି ସ୍ୱର୍ଗାରୋହଣ ପର୍ବରେ ଯେଉଁଠାରେ ଯୁଧିଷ୍ଠିରଙ୍କର ସୁହାଣୀ କନ୍ୟା ସହ ବିବାହ ପ୍ରସଙ୍ଗରେ ସୁନାରୂପା ବ୍ୟବସାୟ କରୁଥିବା ହରି ସାହୁ କଥା ଛଲରେ ବୈଶ୍ୟ ଜାତିର ପରିଚୟ ପ୍ରଦାନ କରିଛନ୍ତି। ତ ଏହି କ୍ରମରେ ଯଦି ଆମେ ଦେଖିବା ସାଲା ଦାସଙ୍କର ବୈଶ୍ୟ ଜାତି ମଧ୍ୟରେ ବ୍ୟବସାୟିକ ମିଥ୍ୟାଚାର ଓ ଲୋଭ ପ୍ରଣୟତା ତୀବ୍ର ଥିବାର ଉଲ୍ଲେଖ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ତାପରେ ଶେଷଟି ଯେଉଁଟା ଅଛି ଶୂଦ୍ର ଯେଉଁଟା ରହିଛି ତ ବର୍ଣ୍ଣ ଶ୍ରମ ମଧ୍ୟରେ ଚତୁର୍ଥ ତଥା ଶେଷ ବର୍ଣ୍ଣ ଯେଉଁଟା ରହିଛି ଶୂଦ୍ର ବର୍ଣ୍ଣ ସେମାନଙ୍କର ଯେଉଁ ଉପରୋକ୍ତ ଯେଉଁ ତିନୋଟି ଜାତି ଥିଲେ ସେମାନେ ଥିଲେ ସେମାନଙ୍କର ସେବକ ସେ ଯେଉଁ ବାକି ଯେଉଁ ଜାତି ଗୁଡ଼ାକ ରହିଥିଲେ ସେମାନଙ୍କୁ ସେବା ପ୍ରଦାନ କରିବା ଥିଲା ଏମାନଙ୍କର କାମ। ତାପରେ ନେକ୍ସଟକୁ ଆସିବା ଯେଉଁଟାକି ବାଲ୍ୟ ବିବାହ ପ୍ରଥା। ତ ତତ୍କାଳୀନ ସମୟରେ ବାଲ୍ୟ ବିବାହ କଥା ପ୍ରଚଳିତ ଥିବା ଆମେ ଦେଖିବାକୁ ପାଇଥିଲା। ତ ଏଥିରେ ବର ତୁଳନାରେ କନ୍ୟାର ବୟସ ଖୁବ୍ କମ୍ ଥିଲା। ତାର ପରିଣତିରେ ଅନେକ ବ୍ରାହ୍ମଣ କୁଳର କନ୍ୟା ବାଲ୍ୟ ବିଧବା ହେଉଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲା। ଅନ୍ୟ ଜାତିରେ ବିଧବା ବିବାହ ପ୍ରଥା ପ୍ରଚଳିତ ହେଉଥିବା ବେଳେ ବ୍ରାହ୍ମଣ ସମାଜରେ ତାହା ନିଷିଦ୍ଧ ଥିଲା। ତ ବାଲ୍ୟ ବିବାହ ପ୍ରଥା ସେହି ସମୟରେ ଆମେ ଦେଖିବାକୁ ପାଇଥିଲା। ତ ସେତେବେଳେ କ'ଣ ଥିଲା ସମାଜରେ କନ୍ୟା ଋତୁମତୀ ହେବା ପୂର୍ବରୁ ବିବାହ କରିବା ଥିଲା ସାମାଜିକ ରୀତି, ଯାହାକୁ ବି ସାଲା ଦାସ ମହାଭାରତରେ ଆଦି ପର୍ବରେ ବର୍ଣ୍ଣନା କରି ତପତିର ଯେଉଁ ବିବାହ ବେଳେ ଆଦିତ୍ୟଙ୍କ ବଚନୀରେ ପ୍ରକାଶ ପାଇଛି। ତ ସେଇ ଯେଉଁ ବର୍ଣ୍ଣନା ରହିଥିଲା ଦୋହିତା ପିତା ଘରେଣ ହୋଇଲେ ରଜବତୀ ପିତୃ ଲୋକମାନେ ଯେ ହୁଅନ୍ତି ନର୍କଗତି, ଏ ପ୍ରକାର ଯେଉଁ କୁହାଯାଇଛି ବିବାହ ନିମିତ୍ତ କୁଲ ଶୀଲ ମାନ ମର୍ଯ୍ୟାଦା ପ୍ରତି ଧ୍ୟାନ ରଖି ପିତାମାତା ବର ପାତ୍ର ନିର୍ଣ୍ଣୟ କରୁଥିଲେ, କିନ୍ତୁ କେତେକ ରାଜା ପରିବାରରେ କନ୍ୟାର ମତ ଉପରେ ମଧ୍ୟ ବିବାହ କରାଯାଉଥିବା କବି ସାଲା ଦାସ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଯଦି ଦେଖିବା ଶୃଙ୍ଖଳିତ ପାରିବାରିକ ଜୀବନଧାରା ଯେଉଁଟାକି ରହିଛି, ଶୃଙ୍ଖଳିତ ଜୀବନଧାରାରେ ଯଦି ଆମେ ଦେଖିବା ପୁରୁଷ ଓ ନାରୀ ଉଭୟଙ୍କ ମିଳନରେ ସମାଜର ସୃଷ୍ଟି ଯଦି ଆମେ ଦେଖୁଛୁ ଶୃଙ୍ଖଳିତ ପାରିବାରିକ ଜୀବନଧାରା ପୁରୁଷ ଏବଂ ନାରୀ ଉଭୟ ସମାଜରେ ସ୍ଥାନ ରହିଛି। ବିବାହ ପରେ ଶୃଙ୍ଗାର ଭଙ୍ଗାଇବା ଯେପରିକି ଏକ ଅପରାଧ, ଦିନବାର ନ ମାନି ଶୃଙ୍ଗାରରେ ଜଡ଼ିତ ହେବା ମଧ୍ୟ ସେହିପରି ଏକ ଦୋଷାବହ କାର୍ଯ୍ୟ, ତ ଯାହାକି ଭୀଷ୍ମଙ୍କର ଉପଦେଶ ଛଳରେ ପ୍ରକାଶିତ ହୋଇଛି। ଯେଉଁ ଭୀଷ୍ମ ସେ ଜାଗାରେ ଉପଦେଶ ଦେଇଥିଲେ ଯେଉଁଟାକି ଆମେ ଦେଖିବାକୁ ପାଇଥିଲୁ ଯେଉଁଟାକି ପଞ୍ଚମ ଦିନୁ ଯେ ସପତମ ଦିନେ ପରିଜନ୍ତେ ଜୀବନ ପୁରୁଷ ଉପେକ୍ଷା କରନ୍ତି ନାନା ବ୍ରତ କର୍ମ ଅର୍ଥେ ସେ ବୋହିଲା ଶୃଣିତ ଆହାର କରନ୍ତି ତାହାର ପିତୃଲୋକେ ଏସେନେକ ଅଛି ସାହସ୍ର ଧର୍ମବାକ୍ୟ। ଅର୍ଥାତ୍ କବି ସାଲା ଦାସ ପାରିବାରିକ ଶୃଙ୍ଖଳା ତଥା ଧର୍ମୀୟ ଆଧାର ବ୍ରତଧାରୀ ହେବାକୁ ପରାମର୍ଶ ମଧ୍ୟ ସେ ଦେଇଛନ୍ତି। ନେକ୍ସଟ ଯେଉଁଟା ରହୁଛି ସପତ୍ନୀ ସୁଲଭ ହିଂସା କଲହର ଚିତ୍ର, ଯେଉଁଟାକି ସପତ୍ନୀ ଗ୍ରହଣ କରିବାରେ ବିଭିନ୍ନ ପ୍ରକାର ହିଂସା ହେବା କଥା କୁହାଯାଇଥିଲା ସାଲା ମହାଭାରତରେ ସେ କଥାକୁ ବର୍ଣ୍ଣନା କରାଯାଇଛି, ଯେଉଁଟାରେ ଆମେ ଦେଖିବାକୁ ପାଇଥିଲା ଯେଉଁଟାକି ସମାଜର ତଥା ପାରିବାରିକ ଜୀବନଧାରାରେ ଏହା ଏକ ନିନ୍ଦନୀୟ କାର୍ଯ୍ୟ, ଯେଉଁଟାକି ରାଜସ୍ୱ ଯଜ୍ଞରେ ହିଡ଼ିମ୍ବାର ଯେଉଁ ଗର୍ଭଜାତ ପୁତ୍ର ଘଟୋତ୍କଚ ପାଣ୍ଡବମାନଙ୍କୁ ଯଥାବିଧି ପ୍ରଣାମ କରିବା ପରେ ଦ୍ରୌପଦୀଙ୍କୁ ନମସ୍କାର ନ କରିବାରୁ କୁପିତା ଦ୍ରୌପଦୀ ଏବଂ ହିଡ଼ିମ୍ବା ମଧ୍ୟରେ କଲହର ସୂତ୍ରପାତ ହୋଇଥିବା ଘଟଣା ବର୍ଣ୍ଣିତ ହୋଇଥିବା ଆମେ ଦେଖିବାକୁ ପାଇଥାଉ ସାଲା ମହାଭାରତର ଯେଉଁ ସଭା ପର୍ବରେ। ତ ଏହା ସାଲା ଦାସଙ୍କ ସମୟରେ ଓଡ଼ିଆର ଗାଁ ଗହଳିରେ ସପତ୍ନୀ କଲହର ଚିତ୍ରକୁ ମଧ୍ୟ ସ୍ମରଣ କରାଇ ଦେଇଥାଏ। ତାପରେ ଆମେ ଦେଖିବାକୁ ପାଇଥାଉ ଏକ ପତ୍ନୀ ବ୍ରତର ଆଚରିତ ଶୁଦ୍ଧ ଦାମ୍ପତ୍ୟ ଜୀବନ, ଯେଉଁଟାକି ଏକ ପ୍ରତିବ୍ରତ, ଯେଉଁଟାକି ସେ ସମୟରେ ଯଦି ଉତ୍କଳ ରାଜବଂଶରେ ଏକାଧିକ ପତ୍ନୀ ଗ୍ରହଣ କରିବା ପ୍ରଥା ଥିଲା। ଗଙ୍ଗବଂଶର ପ୍ରତିଷ୍ଠାତା ଚୋଳଗଙ୍ଗଦେବର 17 ଜଣ ରାଣୀ ଥିବାର ଐତିହାସିକ ବିବରଣୀରୁ ମଧ୍ୟ ଦେଖିବାକୁ ପାଇଥାଉ 17 ଜଣ ରାଣୀ କଥା, କିନ୍ତୁ ସୂର୍ଯ୍ୟବଂଶର ରାଜା କପିଲେନ୍ଦ୍ର ଦେବଙ୍କର ଏକମାତ୍ର ରାଣୀ ଥିଲେ, ଯେଉଁଟାକି ସାଲା ଦାସ ତାହା ଦ୍ୱାରା ପ୍ରଭାବିତ ହୋଇ ବହୁ ସ୍ଥଳରେ ଏକ ପତ୍ନୀ ଗ୍ରହଣ ରୀତିର ପ୍ରଶଂସା ମଧ୍ୟ କରିଛନ୍ତି। ଦୁର୍ଯ୍ୟୋଧନଙ୍କ ଉକ୍ତିରେ ଏକ ପତ୍ନୀ ଗ୍ରହଣର ପ୍ରଶଂସା ଓ ବହୁ ଗ୍ରହଣର ନିନ୍ଦା ମଧ୍ୟ କରାଯାଇଛି, ଯେଉଁଟାକି ମହାଭାରତର ଉଦ୍ୟୋଗ ପର୍ବରେ ବର୍ଣ୍ଣନା ରହିଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ଏକ ପତ୍ନୀ ବ୍ରତ ଧର୍ମ ଆଚରିତ ଶୁଦ୍ଧ ନିର୍ମଳ ଦାମ୍ପତ୍ୟ ଜୀବନ ହେଉଛି ଉତ୍କଳୀୟ
ଜାତିର ଜୀବନର ଆଦର୍ଶ। ତ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ବହୁ ଶ୍ରମୀ ଗ୍ରହଣ ପ୍ରଥା ମଧ୍ୟ ନିନ୍ଦନୀୟ ଅଟେ, ତେଣୁ ହିଡ଼ିମ୍ବିକା ଦ୍ରୌପଦୀକୁ ଅସତୀ ବୋଲି ଭର୍ସନା ମଧ୍ୟ କରିଥିବା ଆମେ ଦେଖିବାକୁ ପାଇଥିଲା। ତାପରେ ଆମେ ଆସୁଛୁ ସୌରାଚାରରେ, ସୌରାଚାର ଓ ଉଲ୍ଲଂଘନ ବ୍ୟଭିଚାରର ଚିତ୍ର, ଯେଉଁଟାକି ଆମେ ଦେଖିବା ସାଲା ଦାସଙ୍କର ଯେଉଁ ସମୟରେ ଯେଉଁ ପୂର୍ବ ଭାରତ ଭୂଖଣ୍ଡ ସମାଜର ବିଭିନ୍ନ ଜୀବନ ସହଜ ତାନ୍ତ୍ରିକ ବ୍ୟଭିଚାର ମଧ୍ୟରେ ପ୍ରଦୂଷିତ ହୋଇପଡ଼ିଥିବା ଆମେ ଦେଖିବାକୁ ପାଇଥିଲା। ତ ସେହି ପୃଷ୍ଠଭୂମି ପ୍ରଭାବରେ ତାନ୍ତ୍ରିକ ବ୍ୟଭିଚାର ଚିତ୍ର ସାଲା ଦାସ ପ୍ରଦାନ ମଧ୍ୟ କରିଛନ୍ତି। ଯଦି ଆମେ ତାର ଗୋଟେ ଉଦାହରଣ ଜାଗାରେ ନେଇପାରିବା, ଯେଉଁଟାକି ବ୍ରହ୍ମମୁନି କାମ ଭଲରେ ରମଣ ପାଇଁ ରମଣୀ ନ ପାଇ ମୃଗୁଣୀ ହରିଣକୁ ବିରତ ହୋଇ ନାହାନ୍ତି, ଯେଉଁଟାକି ଯାହାକି ଅନଙ୍ଗ ସେନଙ୍କ ପତ୍ନୀ ରତ୍ନାବତୀ ଘୋର ବ୍ୟଭିଚାରିଣୀ ହୋଇ ଅଗ୍ନିକ ଋଷିକୁ ରତିଭିକ୍ଷା ଆଖ୍ୟାନରେ ପ୍ରକାଶ ପାଇଥିଲା। ତାପରେ ଦ୍ରୋଣଙ୍କର ମାତୃହରଣ ଉପାଖ୍ୟାନ ମଧ୍ୟ ଏ ପ୍ରସଙ୍ଗକୁ ପ୍ରମାଣ କରିଛି। ତାପରେ ଏ ସମସ୍ତଙ୍କୁ ବର୍ଣ୍ଣନାରୁ ଯଦି ଆମେ ଦେଖିବା, ତତ୍କାଳୀନ ସମୟରେ ସମାଜରେ ସୌରାଚାର ଓ ଉଲ୍ଲଂଘନ ବ୍ୟଭିଚାରର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲା। ତାପରେ ଲୋକବିଶ୍ୱାସ ଏବଂ ସାହାଡ଼ା ବୃକ୍ଷ ବିବାହ, ଯେଉଁଟାକି କନ୍ୟାର ବିବାହ ସମୟରେ ଦାସୀମାନଙ୍କୁ ଉପହାର ପ୍ରଦାନ କରିବା ଗୋଟିଏ ବି ଥିଲା, ତା ସେଟାକୁ ଆମେ ଆଲୋଚନା କରିବା ଯୁକ୍ତିଯୁକ୍ତ ନୁହେଁ। ଯେଉଁଟା ଆମେ ଦେଖୁଛୁ ସାହାଡ଼ା ବୃକ୍ଷ ବିବାହ ପ୍ରସଙ୍ଗକୁ ଏ ଜାଗାରେ ଆମେ ଦେଖିବା, ଏଇଟା ଗୋଟେ କ'ଣ ନା ଗୋଟେ ଆଖ୍ୟାନ ଯେଉଁଟା ରହିଛି ତତ୍କାଳୀନ ଓଡ଼ିଶାର ସମାଜ ଚିତ୍ର ଏବଂ ଲୋକବିଶ୍ୱାସ ଉପରେ ପର୍ଯ୍ୟବେସିତ ଅଟେ, ଯେଉଁଟାକି ଯାହାକି ଓଡ଼ିଆ ଜନସମାଜରେ ସାହାଡ଼ା ବିବାହ ନାମରେ ପରିଚିତ, ଯେଉଁଟାକି ଦ୍ୱିତୀୟ ବର ସ୍ତ୍ରୀର ମୃତ୍ୟୁ ପରେ ତୃତୀୟ ବିବାହ ପୂର୍ବରୁ ସ୍ତ୍ରୀ ମୃତ୍ୟୁ ଅରିଷ୍ଟ ଖଣ୍ଡନ ପାଇଁ ଦେବୀ ଉପରେ ସାହାଡ଼ା ଗଛ ବିବାହ କରିବାର ବିଧି ଓଡ଼ିଶାରେ ଏବେ ସୁଦ୍ଧା ସ୍ଥାନେ ସ୍ଥାନେ ପ୍ରଚଳିତ ଆମେ ଦେଖିବାକୁ ପାଇଥାଉ। ତେଣୁ ଗାନ୍ଧାରୀ ଯାହାକୁ ପତି ରୂପେ ବରଣ କରିବେ ସେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିବେ, ସେଥିପାଇଁ ଅରିଷ୍ଟ ଖଣ୍ଡନ ଉଦ୍ଦେଶ୍ୟରେ ବିଧାନ ଅନୁସାରେ ଗାନ୍ଧାରୀ ଗୋଟେ ସାହାଡ଼ା ବୃକ୍ଷକୁ ପ୍ରଥମେ ବିବାହ କରିଥିଲେ, ଯେଉଁଟାକି ସାଲା ମହାଭାରତର ବର୍ଣ୍ଣନା ରହିଛି। ତ ସେହି ପ୍ରସଙ୍ଗକୁ ଏ ଜାଗାରେ ଲୋକବିଶ୍ୱାସ ପଦ୍ଧତି ରୂପେ ଆମେ ଦେଖିବାକୁ ପାଇଥାଉ। ତାପରେ ଆଉ ଯେଉଁ ଦୁଇଟି ରହିଛି ଲୋକ ବିଶ୍ୱାସ, ଯେଉଁଟାକି ଆମେ ଆଲୋଚନା କଲା ସାହାଡ଼ ବୃକ୍ଷ ବିବାହ ପ୍ରସଙ୍ଗ, ତାପରେ ଚାଟଶାଳୀ ଶିକ୍ଷା ପଦ୍ଧତି ଏବଂ ବୀର ବାର ବ୍ରତ ଉପବାସ ପାଳନ, ଯେଉଁଟାକି ଚାଟଶାଳୀ ଶିକ୍ଷା ପଦ୍ଧତି କ'ଣ ଥିଲା ନା ପଞ୍ଚଦଶ ଶତାବ୍ଦୀରେ ଉତ୍କଳରେ ଯେଉଁ ଅନୁସୃତ ଚାଟଶାଳୀ ଶିକ୍ଷା ପଦ୍ଧତିରେ ଯେଉଁ କବି ସାଲା ଦାସ ସୁବିସ୍ତୃତ ଚିତ୍ର ପ୍ରଦାନ କରିଛନ୍ତି, ଯେଉଁଟାକି ରାମକୃଷ୍ଣଙ୍କର ବିଦ୍ୟା ଶିକ୍ଷା ବର୍ଣ୍ଣନା ପ୍ରସଙ୍ଗରେ ବର୍ଣ୍ଣଶିକ୍ଷା ଓ ପଦ୍ୟାବୃତ୍ତି ସହିତ ଗଣିତ ଶିକ୍ଷା ଓ ପତ୍ର ଲିଖନ ଆଦି ସେ କାଳର ଯେଉଁ ଚାଟଶାଳୀ ଶିକ୍ଷାର ଥିଲା ପ୍ରଧାନ ଅଙ୍ଗ ବୋଲି ଆମେ ଉଲ୍ଲେଖ କରିଛନ୍ତି, ଯେଉଁଟାକି ତାଙ୍କର ସାଲା ମହାଭାରତର ଯେଉଁଟାକି ମଧ୍ୟ ପର୍ବରେ ବର୍ଣ୍ଣନା ରହିଛି। ଏହା ଛଡ଼ା ଯଦି ଆମେ ଆହୁରି ଯଦି ଦେଖିବା ସାଲା ଦାସଙ୍କର ତାଙ୍କର ଯେଉଁ ଗ୍ରନ୍ଥ ସମୂହରେ ଯେଉଁ ସବୁ ଆଜ୍ଞା ପତ୍ରିକା ବା ଶ୍ରୀମୁଖର ବର୍ଣ୍ଣନା କରିଛନ୍ତି, ସେଗୁଡ଼ିକରେ ମଧ୍ୟ ସେ କାଳର ବିଦ୍ୟାଳୟମାନଙ୍କରେ ପଢ଼ା ଯାଉଥିବା ପତ୍ର ଲିଖନର ଆଦର୍ଶ ସୂଚିତ ହେଉଥିଲା। ତାପରେ ଯେଉଁ ଶେଷଟି ରହୁଛି ବାର ବ୍ରତ ଓ ଉପବାସ ପାଳନ କଥା, ତ ଏଥିରେ ଯଦି ଆମେ ଦେଖିବା ଯେଉଁଥିରେ କି ରହୁଛି ଯେ ପଞ୍ଚଦଶ ଶତାବ୍ଦୀରେ ବହୁ ପର୍ବ ବ୍ରତ ଏବଂ ଉପବାସ ପାଳିତ ହେଉଥିବା ଆମେ ଦେଖିବାକୁ ପାଇଥିଲା। ସାଧାରଣ ଜନତାର ଗଭୀର ବିଶ୍ୱାସ ଥିଲା ଏକାଦଶୀ ବ୍ରତ ପାଳନ କଲେ ବୈକୁଣ୍ଠ ଲାଭ ମିଳେ, ତାପରେ ସାଂସାରିକ ମହାମାୟାରୁ ମୁକ୍ତି ମିଳେ, ତେଣୁ ଗଙ୍ଗାଦେବୀ ଯେଉଁ ଏହି ବ୍ରତକୁ ବ୍ରତରାଜ ବୋଲି ମଧ୍ୟ କହିଛନ୍ତି, ଏକାଦଶୀ ବ୍ରତକୁ ବ୍ରତରାଜ ବୋଲି ମଧ୍ୟ କୁହାଯାଇଛି। ତାପରେ ଅର୍ଜୁନ ଅଜ୍ଞାତବାସ ସମୟରେ ଥିବାବେଳେ ଦ୍ରୌପଦୀ ବନଦୁର୍ଗା ପାଳନ କରିବାରୁ ସେ ସର୍ବଶୁଭରେ ଘରକୁ ଫେରି ଆସିଥିଲେ ବୋଲି ସାଲା ମହାଭାରତ ବର୍ଣ୍ଣିତ ଅଛି। ତାପରେ ଚନ୍ଦ୍ରାବତୀକୁ ନାରଦ ଯେଉଁଟାକି ମଙ୍ଗଳବାର ଓଷା ପାଳନ କରିବାର ପରାମର୍ଶ ଦେଇଛନ୍ତି। ତା ଛଡ଼ା ଯଦି ଆମେ ଦେଖିବା ସାଲା ଦାସଙ୍କର ଯେଉଁ ଅକ୍ଷୟ ତୃତୀୟା, ଗଣେଶ ପୂଜା, ରଥଯାତ୍ରା, ଦୁର୍ଗାପୂଜା, କୁମାର ପୂର୍ଣ୍ଣିମା, ପୁଷ୍ପାଭିଷେକ ଓ ମାଘ ସ୍ନାନ ଆଦି ବ୍ରତର ବିଧିଗୁଡ଼ିକ ମଧ୍ୟ ସେ ସମ୍ପର୍କରେ ବର୍ଣ୍ଣନା ରହିଛି, ଯାହାକି ତତ୍କାଳୀନ ଉତ୍କଳୀୟ ସାମାଜିକ ବ୍ୟବସ୍ଥାକୁ ମନେ ପକାଇ ଦେଇଥାଏ। ତ ଏଇଥିଲା ଆମେ ଆଲୋଚନା କରୁଥିଲା ଯେଉଁଟାକି ସାଲା ମହାଭାରତ ବି ସାଲା ଦାସଙ୍କର ସାହିତ୍ୟର ଯେଉଁ ପୃଷ୍ଠଭୂମି ଆମେ କେତୋଟି ଆଲୋଚନା କଲା, ଏବଂ ଯାହା ବାକି ରହିଛି ତାହା ଆଉ ଗୋଟେ ପାର୍ଟରେ ଆଲୋଚନା କରିବା। ଏକା ସମୟରେ ସବୁକୁ ଆଲୋଚନା କରିବା ଯୁକ୍ତିଯୁକ୍ତ ନୁହେଁ, ତାହା ଅତି ହୋଇଯିବ, ତେଣୁ ଆଜି ଏତେ ଆଲୋଚନା କଲା, ପରବର୍ତ୍ତୀ କ୍ଲାସ୍ରେ ଆଉ ବାକି ଯେଉଁଟା ରହିଛି ତାକୁ ଆଲୋଚନା କରିବା। ଧନ୍ୟବାଦ ସମସ୍ତଙ୍କୁ, ଆଜିର ଆଲୋଚନାକୁ ଏଇଠାରେ ପରିସମାପ୍ତ କଲା।